તુમે જાની છો જે ડ્રામારે ભિન્ન ભિન્ન પ્રકારર અભિનેતા અ પ્રત્યેક અભિનય અલગા અલગ અભિનય ચહેરા અન્ય થાય ગાયન રહી બાકી જે અલ્પ સમયપાઇ ગોટી દુટી જન્મર અભિનય કરુચ ସେମାନେ ଦୁର୍ବଳ ପାଟ ଧାରୀ ଅଟନ୍ତି ସବୁ ପାଟଧାରୀମାନଙ୍କ ମଧ୍ୟରେ ପରମାତ୍ମା ବ୍ୟାପକ ହୁଏ କେବଳ ଏକୁଟିଆ ହିଁ ସବୁ ଅଭିନୟ କରୁନାହାନ୍ତି ସିଏ ତ ଏହି ଅବିନାଶୀ ଡ୍ରାମାର ନିର୍ଦ୍ଦେଶକ ଅଟନ୍ତି ସେ ନାମ ରୂପ ଠାରୁ ଅଲଗା ନୁହନ୍ତି ଯଦି ଅଲଗା ହୋଇଥାନ୍ତେ ତେବେ ତାଙ୍କ ପାଇଁ ଯେଉଁ ଗାୟନ ଅଛି ତୁମର ଗତି ମତୀ ତୁମେ ହିଁ ଜାଣ ତାହା ଭୁଲ ହୋଇଯିବ ଓମ୍ ଶାନ୍ତି ଯେପରି ବାବା କହୁଛନ୍ତି ଯେ ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି ଅର୍ଥାତ୍ ଯାହାର ବାନପ୍ରସ୍ତରେ ରହିବାର ଅବସ୍ଥା ହୋଇଥାଏ ତାଙ୍କ ଶରୀରରେ ଆସୁଛି ବାନପ୍ରସ୍ଥ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱ ତାହା ତ ହେଉଛି ନିର୍ବାଣ ଧାମ ସୁଖଧାମ ଦୁଃଖଧାମ ଅର୍ଥାତ୍ ଯେଉଁଠାରେ ମନୁଷ୍ୟ ରହିଥାନ୍ତି ସୁଖଧାମରେ ମନୁଷ୍ୟ ରହିଥାନ୍ତି ସେଠାରେ ସମସ୍ତଙ୍କୁ ସୁଖ ମିଳୁଥିବାରୁ ତା'ର ନାମ ସୁଖଧାମ ରଖୁଛନ୍ତି ଧାମରେ କେହି ରହିନଥାନ୍ତି ଆଚ୍ଛା ପୁଣି ଶାନ୍ତି ଧାମ କହୁଛନ୍ତି ସେଠାରେ ତ ମନୁଷ୍ୟ ରହିପାରିବେ ନାହିଁ ଶାନ୍ତିଧାମ କହିବା ଦ୍ୱାରା ପୁଣି ପ୍ରମାଣିତ ହେଉଛି ଯେ ସେଠାରେ ଆତ୍ମାମାନେ ରହୁଛନ୍ତି ସେଠାରେ ମନୁଷ୍ୟ ରହିପାରିବେ ନାହିଁ ଏହିପରି ନୁହେଁ ଯେ ମନୁଷ୍ୟ ଯେବେ ସତ୍ୟ ଯୁଗରେ ଶାନ୍ତିରେ ରହୁଛନ୍ତି ତେବେ କୌଣସି ଗୁମ୍ଫାରେ ରହୁଛନ୍ତି ଅଥବା ମନକୁ ଦମନ କରିଦେଉଛନ୍ତି କିନ୍ତୁ ନା তাহলে এক অদ্্বৈত ধর্ম সেটার দ্বৈততার কথা নাহি। পুঁ ধর্ম যেতে বড়ি চলে সেতে দ্বৈত অর্থাৎ অনেকতা বড়ি বড়ি চাল যেউঠারে অনেকতা আছে সেখানে অশান্তি হয়ে থাকে বানপ্রস্থ তা কুহা নিরাম এবার তুমি মানে জাঁছ যে আমি আত্ম মানুষ নির্বাণ ধামে রহবা পুণি। मुक्ति धाम कहाँ सठार शान्ति त केवल आत्मा ही रही हिँड्ने सुख धाम त शरीर ना शरीर सहित शांति रही रहिपार नै हट प्राणायाम आदि दस कि दिन बा मासे शांति रहिथा शान्ति मुक्ति जीवन मुक्ति त जाइपारे नै यहाँ ड्रामा अटेना

ତେଣୁ ସେମାନଙ୍କର ଏତେ ପ୍ରଭାବ ରହିନଥାଏ ତାଙ୍କର ଏତେ ଗାୟନ କରାଯାଇ ନଥାଏ ତେବେ ବିଚାର କର କିଏ କିଏ ଗାୟନ ଯୋଗ୍ୟ ଅଟନ୍ତି ସର୍ବୋଚ୍ଚ ହେଉଛନ୍ତି ଭଗବାନ ଏହା ଭାରତରେ ହିଁ କଥା ଅଟେ ଅନ୍ୟ ଦେଶରେ କାହାର ଗାୟନ କରାଯାଉଛି ଧର୍ମସ୍ଥାପକମାନଙ୍କର ଯେପରି ଖ୍ରୀଷ୍ଟ ପୁଣି ପୋପ ଆସୁଛନ୍ତି ତାଙ୍କର ମଧ୍ୟ ଚିତ୍ର ରହିଛି ଯେଉଁ ଆତ୍ମାମାନଙ୍କର ଗାୟନ ହୋଇଥାଏ ତାଙ୍କର ଅଭିନୟ ବହୁତ ଉଚ୍ଚ ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅଂଶକୁ ଜାଣିଗଲାଣି ଡ୍ରାମାରେ କିଏ କିଏ ଫାଷ୍ଟକ୍ଲାସ୍ ଅଭିନେତା ଅଟନ୍ତି ଖବରକାଗଜରେ ବାହାର କରିବା ଦ୍ୱାରା ମନୁଷ୍ୟମାନଙ୍କୁ ଆକର୍ଷିତ କରିବ ଯେ ଅମୁକକୁ ଦେଖିବୁ କାହାକୁ ଜଣା ନାହିଁ ଯେ ଏହା ବେହଦ୍ର ପାଞ୍ଚ ହଜାର ବର୍ଷର ଡ୍ରାମା ଅଟେ ଏହା ଉପରେ ବିଦେଶୀମାନେ ତ ବହୁତ ମନଗଢ଼ା କଥା କହୁଛନ୍ତି ସବୁଠାରୁ ଅଧିକ ଭାରତୀୟମାନେ ମନଗଡ଼ା କଥା କହୁଛନ୍ତି ତେଣୁ ବାବା ଆସି ଆମକୁ ସମସ୍ତ ଜ୍ଞାନ ଦେଉଛନ୍ତି ତୁମମାନଙ୍କ ବୁଦ୍ଧିରେ ଏକଥା ନିଶ୍ଚିତ ରହିବା ଦରକାର ମୁଖ୍ୟ ସ୍ରଷ୍ଟା ନିର୍ଦ୍ଦେଶକ ଅଭିନେତା କିଏ ଅଟନ୍ତି ଶିବବା ସେ ଜ୍ଞାନର ସାଗର ସୁଖର ସାଗର ଅଟନ୍ତି ଆମେ ଶିବବାଙ୍କୁ ଅଭିନେତା ବୋଲି କହିପାରିବା ମନୁଷ୍ୟମାନେ ତ କହୁଛନ୍ତି ଯେ ସେ କେବେ ଅଭିନୟ କରୁନାହାନ୍ତି ପରମାତ୍ମା ନାମ ରୂପରୁ ଅଲଗା ପୁଣି କହୁଛନ୍ତି ସେ ତ ସର୍ବବ୍ୟାପୀ ଅଟନ୍ତି ତେବେ କ'ଣ ଜଣେ ଅଭିନେତା ଅଛନ୍ତି ଯିଏକି ଏକୁଟିଆ ସବୁ ଅଭିନୟ କରୁଛନ୍ତି ନା ଏଠାରେ ତ ପ୍ରତ୍ୟେକଙ୍କର ଅଭିନୟ ଭିନ୍ନ ଭିନ୍ନ ଅଟେ ଜଣଙ୍କର ଅଭିନୟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ କେତେ ମନୁଷ୍ୟ ଅଛନ୍ତି ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ ପିଲାମାନେ ଜାଣିଛନ୍ତି ଯେ ଏହି ବିଶ୍ୱ ନାଟକର କଳ୍ପ ପୂର୍ବ ଭଳି ପୁନରାବୃତ୍ତି ହେଉଛି ତୁମ ପାଖରେ ଗୀତ ମଧ୍ୟ ଅଛି ଯେ ପୁଣି ଥରେ ଗୀତାର ଜ୍ଞାନ ଶୁଣାଇବାକୁ ପଡ଼ିଲା ବାବା କହୁଛନ୍ତି ତୁମକୁ ମୁଁ କେତେ ଥର ଜ୍ଞାନ ଶୁଣାଉଛି ତୁମେ ମୁଁ ଏବଂ ସାରା ଦୁନିଆ ଏବେ ଅଛି କଳ୍ପ ପୂର୍ବରୁ ମଧ୍ୟ ଥିଲା କଳ୍ପକଳ୍ପ ପୁଣି ମିଶି ଚାଲିବ ଆଉ କେଉଁଠି ଦୁନିଆ ନାହିଁ

પ્રથમરે બ્રહ્મા રહી થીની દેવતા મંરે પ્રથમ નંબર હેઉ હોય બ્રહ્મા બ્રહ્મા હિં ગુરુ બોલી કહી થાંતી શકર અથવા વિષ્ણુ કે ગુરુ કહી ન થાંતી ત્રિમૂર્તિ મુખ્ય હેઉ હું બ્રહ્મા વતન હેઉ સૂક્ષ્મવતનવાસી સંપૂર્ણ બ્રહ્મા ચહેરા તો એકાપરી હી અટે ତେଣୁ ସର୍ବୋଚ୍ଚ ହେଉଛନ୍ତି ଶିବ ବାବା ଯିଏକି ସମସ୍ତଙ୍କର ବାବା ଅଟନ୍ତି ପୁଣି ସୃଷ୍ଟିରେ ଆଦି ପିତାଙ୍କର ଗାୟନ ରହିଛି ଯାହାଙ୍କଠାରୁ ମନୁଷ୍ୟ ସୃଷ୍ଟି ରୂପୀ ବଂଶାବଳୀ ବାହାରିଥାଏ ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଅଟେ ପ୍ରଥମେ ପ୍ରଥମେ ଆଦମ ଅର୍ଥାତ୍ ଆଦିଦେବ ଆଦିଦେବୀ ଆସୁଛନ୍ତି ତାଙ୍କ ଦ୍ୱାରା ରଚନା କରୁଛନ୍ତି କିନ୍ତୁ ସମସ୍ତେ କ'ଣ ବ୍ରହ୍ମା କୁମାର କୁମାରୀ ହେଉଛନ୍ତି ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି ସେହିମାନେ ପୁଣି ଦେବତା ହେଉଛନ୍ତି ଏହା ହେଉଛି ପାଠ ପଢ଼ା ଯଜ୍ଞରେ ବ୍ରାହ୍ମଣ ମଧ୍ୟ ରହିବା ଦରକାର ଦୁନିଆରେ ଥିବା ବ୍ରାହ୍ମଣମାନେ ଭୌତିକ ଯଜ୍ଞ ରଚନା କରିଥାନ୍ତି ତୁମର ଏହା ହେଉଛି ଆତ୍ମିକ ଯଜ୍ଞ ସେମାନେ ଯଜ୍ଞ କିଛି ସମୟ ପାଇଁ ସେଠାରେ ଚାଲିଥାନ୍ତି ପୁଣି ଯଜ୍ଞର ଶେଷରେ ଶସ୍ୟ ଘୃତ ଆଦିର ଆହୁତି ଦେଇଥାନ୍ତି ଏହା ତ ହେଉଛି ବହୁତ ବଡ଼ ଯଜ୍ଞ ଏଥିରେ ସାରା ଦୁନିଆ ସହା ହୋଇଯିବ ସତ୍ୟଯୁଗ ତ୍ରେତାରେ କେବେ ଯଜ୍ଞ ହୋଇନଥାଏ ସେମାନେ ଉପଦ୍ରବ ସମାପ୍ତ କରିବା ପାଇଁ ଯଜ୍ଞ ରଚନା କରିଥାନ୍ତି ଦ୍ୱାପରରୁ ଉପଦ୍ରବ ଆରମ୍ଭ ହୋଇଥାଏ ବାବା କହୁଛନ୍ତି ଏହି ଯଜ୍ଞ ପରେ ପୁଣି ଅଧାକଳ୍ପ କୌଣସି ଯଜ୍ଞ ହୋଇନଥାଏ करा। ठीक कण एही छोटो छोटोज्ञ सब विनाशी अटे यहाँ चाहिँ बेहदर यज्ञ जज्ञले किछि आहुति पढि आधा कल्प कोनोसी जज्ञ हेबो नाही पूजा कोनोसी मन्दिर रहिबो नाही भक्ति मर्गरे मन्दिर थाए तेनो सर्वोच्च शिव सबू भक्त पकाउ पकाउँदै

ଆପଣଙ୍କର ଗତି ମତି ଅଲଗା କିନ୍ତୁ ମନୁଷ୍ୟମାନେ ତ ଏହାର ଅର୍ଥ ବୁଝୁନାହାନ୍ତି ବାବା ବୁଝାଉଛନ୍ତି ଯେ ମୋର ମତ ତ ସବୁଠାରୁ ଅଲଗା ମୁଁ ତୁମକୁ ଶୁଦ୍ରରୁ ବ୍ରାହ୍ମଣ କରି ପୁଣି ଶ୍ରେଷ୍ଠ ଦେବତା କରୁଛି ମୁଁ ଜୀବନ ମୁକ୍ତିଦାତା ଅଟେ ମୁଁ ସମସ୍ତଙ୍କର ମୁକ୍ତିଦାତା ଅଟେ କଳିଯୁଗ ଶେଷ ହୋଇ ପୁଣି ସତ୍ୟଯୁଗ ହୋଇଥାଏ ସତ୍ୟଯୁଗରେ ଦୁଃଖର କୌଣସି କଥା ହୋଇନଥାଏ ବାବା ଏବେ ଦୁଃଖରୁ ମୁକ୍ତ କରୁଛନ୍ତି ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ କଳିଯୁଗର ଅନ୍ତିମ ସମୟରେ ହିଁ ମୁକ୍ତିଦାତା ଆସିଥାନ୍ତି ଆସି ନର୍କକୁ ସ୍ୱର୍ଗ କରିଥାନ୍ତି ଏଠାରେ ତ ବହୁତ ଦୁଃଖ ରହିଛି ଏହାକୁ ସ୍ୱର୍ଗ କହିପାରିବା ନାହିଁ ପୁରୁଣା ଦୁନିଆକୁ କ'ଣ ନୂଆ ଦୁନିଆ କହିପାରିବା ନୂଆ ଦୁନିଆରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ପୁରୁଣା ଦୁନିଆରେ ଦେଖ କ'ଣ ସବୁ ହେଉଛି ଏହା ପୁଣି ନୂଆ ଦୁନିଆ ହେବାକୁ ଯାଉଛି ସର୍ବୋଚ୍ଚ ବାବା ହିଁ ଆସି ପୁରୁଣା ଦୁନିଆରୁ ନୂଆ ଦୁନିଆ କରୁଛନ୍ତି ସୂକ୍ଷ୍ମବତନବାସୀ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଦେବତା କହୁଛନ୍ତି ଏପରି କେଉଁଠାରେ ଲେଖାଯାଇ ନଥାଏ ଯେ ପ୍ରଜାପିତା ବ୍ରହ୍ମା ସୂକ୍ଷ୍ମବତନବାସୀ ଅଟନ୍ତି ସୂକ୍ଷ୍ମବତନରେ ପ୍ରଜା ନଥାନ୍ତି ତେଣୁ ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଏହିଠାରେ ହିଁ ରହିବା ଦରକାର ସର୍ବୋଚ୍ଚ ହେଉଛନ୍ତି ଶିବବା ପୁଣି ଦ୍ୱିତୀୟ ନମ୍ବରରେ ଅଛନ୍ତି ବ୍ରହ୍ମା ଶିବବା ଏହି ବ୍ରହ୍ମାଙ୍କ ଦ୍ୱାରା ବସି ସେବା କରୁଛନ୍ତି ବ୍ରାହ୍ମଣଙ୍କୁ ଦେବତା କରୁଛନ୍ତି ଏହା ତ ହେଉଛି ରାବଣ ରାଜ୍ୟ ପାପ ଆତ୍ମା ମାନଙ୍କ ଦୁନିଆ ଯାହା କିଛି ବି କରୁଛନ୍ତି ତା ଦ୍ଵାରା ମନୁଷ୍ୟ ପାପ ହିଁ କରୁଛନ୍ତି କାରଣ ଭ୍ରଷ୍ଟାଚାରୀମାନଙ୍କ ସହିତ ଦେବା ନେବା ହେଉଛି

ଯଦି କେହି ବସି ବୁଝିବେ ତେବେ ଭଲ ଭାବରେ ବୁଝାଇପାରିବେ ତୁମେ ତ କରାଚିରେ ଭଟିରେ ରହି ବୁଝିବା ପାଇଁ ଆସୁଥିଲ ବିଭାଜନ ହେବା ପରେ ସମସ୍ତେ ପଳାଇଗଲେ ତୁମେ ତ ସେଠାରେ ପଡ଼ି ରହିଥିଲ ସେଠାରେ ତୁମର କାହାର ସଙ୍ଗ ନଥିଲା ସଙ୍ଗଠାରୁ ଦୂରରେ ରହି ମଧ୍ୟ କ୍ରମାନୁସାରେ ପୁରୁଷାର୍ଥ କରିଲ ସମସ୍ତେ ତ ଏକାପରି ପୁରୁଷାର୍ଥ କରିପାରିବେ ନାହିଁ स्कूल ने स्कूलमध्ये समस्ते एकापरी नंबर आण न दुजण छात्रिशत नंबर मिळपार्लास कण जण जणं उपे की घोडाकर प्रतिगिता होता सध्यापरी दुजण नाम रखा रखायची राजस्व अश्वमेध घोडा कु अश्व बुहाय तुम्ही होऊच आत्मिक घोडा তুমি ঘরক যাওয়া প্রস্তুত হে প্রথমে যাই বাবাঙ্ পাখে পচব দুনিয়াতে তো সাইকেল এবং ঘোড়ার প্রতিযোগিতা হয়ে থাকে যুদ্ধর প্রত্যেক হয়ে থাকে তুমর যুদ্ধ কু যুদ্ধ হচ্ছে এবং মধ্য প্রত্যেক মায়া উপরে বিজয় প্রাপ্ত করা তুমার যুদ্ধ চলছে এবং বাবাকে ইদ করিপি কোহাছি ଏକଥା କୁହାଯାଉନାହିଁ ଯେ ଗୁରୁ ନାନକଙ୍କୁ ସ୍ମରଣ କର ଅଥବା ଆଉ କାହାକୁ ସ୍ମରଣ କର ସମସ୍ତଙ୍କର ସଦ୍ଗତିଦାତା ଜଣେ ଅଟନ୍ତି ବାସ୍ତବରେ ସମସ୍ତଙ୍କ ଉପରେ ଜଣେ ହିଁ ଦୟା କରିଥାନ୍ତି ସମସ୍ତଙ୍କର ସଦ୍ଗତିଦାତା ପତିତ ପାବନ ମଧ୍ୟ ଜଣେ ସେମାନେ କିନ୍ତୁ ନିଜ ଉପରେ ନାମ ରଖିଦେଇଛନ୍ତି ତେଣୁ ଏହା ମିଛ ହେଲା ନା ସମସ୍ତଙ୍କର ସୁଖଦାତା ଜଣେ ଅଟନ୍ତି ସୁଖଧାମକୁ ମଧ୍ୟ ବାବା ହିଁ ଆମକୁ ନେଇଯାଉଛନ୍ତି ତେଣୁ ବାବାଙ୍କଠାରୁ ହିଁ ସୁଖଧାମର ବର୍ଷା ନେବା ଉଚିତ ଅଧା କଳ୍ପ ରାବଣ ତୁମକୁ ଅଭିଶପ୍ତ କରିଦେଇଛି ଏବେ ବାବାଙ୍କଠାରୁ ବର୍ଷା ନିଅ ଏହା ହେଉଛି ପାପ ଆତ୍ମା ମାନଙ୍କର ଦୁନିଆ ତାହା ହେଉଛି ଦେବତାମାନଙ୍କର ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ପାପର ଦୁନିଆରେ ପୁଣ୍ୟ ହୋଇନଥାଏ ଏପରି ତ ମନଗଢ଼ା କଥା କହିଦେଉଛନ୍ତି ଯେ କେହି ମରିଗଲେ ସ୍ୱର୍ଗବାସୀ ହୋଇଥାନ୍ତି ଆରେ ସ୍ୱର୍ଗ ହିଁ ନାହିଁ ପୁଣି ସ୍ୱର୍ଗରେ ଜନ୍ମ କିପରି ମିଳିବ ଏକଥା ବି ବୁଝୁଥିବା ବ୍ୟକ୍ତି ହିଁ ବୁଝିବେ ବୁଝିବା ପାଇଁ ଏଠାରେ କିଛି ବସିଯିବାର ନାହିଁ ଯଦିଓ ବିଦେଶରେ ବି ରହୁଛ କିନ୍ତୁ ସାତ ଦିନ ବାବାଙ୍କ ସଙ୍ଗରେ ନିଶ୍ଚିତ ରହିବାକୁ ପଡ଼ିବ କାହିଁକିନା ସଙ୍ଗ ଉଦ୍ଧାର କରେ କୁସଙ୍ଗ ବୁଡ଼ାଇ ଦେଇଥାଏ

এবার যদি পবিত্র জন্ম পাই একইশ জন্মপ্রাইজত্ব এহা এখন কম কথা গোটি জন্ম পবিত্র হওয়া এহা কোণী বড় কথা নুহে বাবা যুক্তি তো বহুত বতাও ধীরে ধীরে যুক্তি সহ চাল যাহা দ্বারা গন্ডগোল হব না বন্ধুত্ব রব এবং নিজক নিজে বন্ধন মুক্তি করেছিল বাবা বহুত উপায় জনাছি ତେଣୁ ଆମକୁ ଉପାୟ ବତାଉଛନ୍ତି ଯେ ଏପରି ଏପରି କର ବହୁତ ମାତାମାନେ ଜ୍ଞାନର ଭୁ ଭୁଙ୍ଗ କରି ନିଜର ସ୍ୱାମୀକୁ ନେଇ ଆସିଥାନ୍ତି ପୁଣି ସ୍ୱାମୀ ସ୍ତ୍ରୀର ପାଦ ତଳେ ପଡ଼ିଯାଏ ଯେ ଇଏ ମୋତେ ବଞ୍ଚାଇ ଦେଲା ଦୁନିଆର ବ୍ରାହ୍ମଣ ତ ବିକାରର ହସ୍ତଗଣ୍ଠି ବାନ୍ଧିଥାନ୍ତି ଏଠାରେ ବ୍ରହ୍ମା ଓ ବ୍ରାହ୍ମଣ ପବିତ୍ରତାର ହସ୍ତଗଣ୍ଠି ବାନ୍ଧୁଛନ୍ତି ସେମାନେ ତାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି

ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ଶ୍ରେଷ୍ଠାଚାରୀମାନଙ୍କ ସହିତ ଜ୍ଞାନର ଦେଣ ନେଣ କରିବାର ଅଛି ବାବାଙ୍କର ସଙ୍ଗରେ ରହି ନିର୍ଭୟ ହେବାର ଅଛି ବରଦାନ ସର୍ବଶକ୍ତିମାନ ପିତାଙ୍କ ସଙ୍ଗରେ ରହିବାର ସ୍ମୃତି ଦ୍ୱାରା ସର୍ବଦା ସଫଳତାର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ ଯଦି ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିଦେବ ତେବେ ଶକ୍ତିଗୁଡ଼ିକ ସର୍ବଦା ତୁମ ସାଥିରେ ରହିବେ ଏବଂ ଯେଉଁଠାରେ ସମସ୍ତ ଶକ୍ତି ରହିଥିବ ସେଠାରେ ସଫଳତା ପ୍ରାପ୍ତ ନହେବା ଅସମ୍ଭବ ଅଟେ କିନ୍ତୁ ଯଦି ପିତାଙ୍କ ସହିତ ଯୁଗଳ ରୂପଧାରୀ ହୋଇ ରହିବାର କମି ରହିବ ବା ମାୟା ଯୁଗଳ ରୂପକୁ ଅଲଗା କରିଦେଉଥିବ ତେବେ ସଫଳତା ମଧ୍ୟ କମ୍ ପ୍ରାପ୍ତ ହେବ ଅର୍ଥାତ୍ ବହୁତ ମେହନତ କରିବା ପରେ ଯାଇ ସଫଳତା ମିଳିବ તેવે સફળતા તો માસ્ટર સર્વશક્તિમાન પેલા પછી પછી રહી થાય સ્લોગાન્દિ સમ આશીર્વાદ નવાપી તેવે સર્વદા આજ્ઞા કહીવા સહિત સહયોગ હાથ પઢાઈ ચાલો ઓમ શાંતિ